ଅମୀୟ ମୋ ସହଯୋଗୀ ଏବଂ ଅମୀୟ ପ୍ରକୃତରେ ରସୁଲଗଡ଼ ଛକ ସବୁବେଳେ ତାର ଯେଉଁ ସାଜସଜ୍ଜା ଯେଉଁଭଳି ଭାବରେ ମେଢ଼ କରାଯାଏ ବହୁତ ଲୋକପ୍ରିୟ। ଅନେକ ସମୟରେ ଇଏ ଯେଉଁ ଆମର ତାଲିକା ହୁଏ ଯେତେବେଳେ କେଉଁଟା ସବୁଠୁ ଭଲ ହୋଇଥାଏ ରସୁଲଗଡ଼ ନିଶ୍ଚିତ ଭାବରେ ନମ୍ବର ଏକ ଦୁଇରେ ଥାଏ। ତେଣୁ ଇଏ ଯାକ ଚମକ ତ ଏ ବର୍ଷ ନାହିଁ କୋଭିଡ୍ ଗାଇଡ଼ଲାଇନ୍ ଯୋଗୁଁ, କିନ୍ତୁ ପୂଜା ଯେଉଁଭଳି ଭାବରେ କରାଯିବା କଥା ରୀତିନୀତିର ସହିତ ସେଇଟା ନିଶ୍ଚିତ ଭାବରେ କରାଯାଉଥିବ, କେମିତି ରହିଛି ସେଠିକାର ପରିବେଶ ଟିକେ ଦେଖେଇବା ଦର୍ଶକଙ୍କୁ। ନିଶ୍ଚିତ ଭାବରେ ଇତିଶ୍ରୀ ଆପଣ ଯାହା କହିଲେ, ନା ଅଛି ଆକାଶକୁ ଛୁଇଁଲା ବେଳେ ସୂଚ ତରଣ, ନା ଅଛି ସାଜସଦ୍ୟା। ଏଥର ଟିକେ ନିରାଡ଼ମ୍ବର ଭାବେ ପୂଜା କରାଯାଉଛି। ଆମେ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ମାଆଙ୍କ ପୂଜା ଚାଲିଛି, ଯେହେତୁ ଆଜି ହେଉଛି ମହାଅଷ୍ଟମୀ ପୂଜା, ତେଣୁ ମାଆଙ୍କ ସକାଳୁ ସୂର୍ଯ୍ୟ ଯାହା ରହିଥିଲା ସୂର୍ଯ୍ୟ କଥା କୁହାଯାଉ କିମ୍ବା ଆଳତୀ କଥା କୁହାଯାଉ, ଆଜି ଗୋଟେ ମହାଅଷ୍ଟମୀରେ ଗୋଟେ ପୂଜା ଗୋପୂଜା ମଧ୍ୟ କରାଯାଏ। ଅନେକ ସ୍ଥାନରେ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ, ଯାହା ଗୋଟେ ବିଶେଷତ୍ୱ କୁହାଯାଏ। କିନ୍ତୁ ବଡ଼ କଥା ରହୁଛି ଏଥିରେ ଆପଣ ଜାଣିଥିବେ, ଅନେକ ଯେଉଁମାନେ କୁହାଯାଉଛି ଅନେକ ଲୋକ ମଧ୍ୟ ଘରେ ଏହାର ବ୍ରତ ମଧ୍ୟ କରିଥାନ୍ତି, ଏବଂ ଯେହେତୁ କୋଭିଡ଼୍ର ଗୋଟେ କଟକଣା ରହିଛି ଆପଣ ଦେଖିଥିବେ, ପୁରା ମଣ୍ଡପକୁ ସିଲ୍ କରାଯାଇଛି କମିଶନର ପୋଲିସ ପକ୍ଷରୁ। ବାହାରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି, ଯାହା ଗୋଟେ ପ୍ରକାର କହିପାରିବା ଯେ ବର୍ତ୍ତମାନ ସରକାର ପୁରା ଡିଫେନ୍ସିଭ୍, ଅର୍ଥାତ୍ ସରକାର କଟକଣାକୁ ପୁରା ଗାଇଡ଼ଲାଇନ୍କୁ ପାଳନ କରାଯାଉଛି। ଆମ ସାଙ୍ଗେ ରସୁଲଗଡ଼ ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନିଶ୍ଚିତ ନେବା। ପ୍ରଦୀପ ବାବୁ, ଆଜି ହେଉଛି ମହାଅଷ୍ଟମୀ ପୂଜା ହେଉଛି, ସକାଳୁ କ'ଣ ରୀତିକାନ୍ତି ପ୍ରଥମେ ପୂଜା ହେଇଥିଲେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ। ପ୍ରଥମେ ସକାଳୁ ସନ୍ଧି ପୂଜା ହୋଇଥିଲା, ସନ୍ଧି ପୂଜା ପରେ ସୂର୍ଯ୍ୟ ପୂଜା ବର୍ତ୍ତମାନ ସରିଲା ପରେ ମାଆଙ୍କର ପୂଜା କାର୍ଯ୍ୟ ଏବେ ଆରମ୍ଭ ହେବ। କିନ୍ତୁ ଦୁଃଖର କଥା, ଏବେ ପରଦା ଭିତରେ ମାଆଙ୍କର ପୂଜା କରାଯାଉଛି, ପରଦା ବାହାରେ ଭକ୍ତମାନେ ଅଛନ୍ତି, କେହିଁ କୌଣସି ଭକ୍ତମାନେ ଆମ ଭିତରକୁ ଆସିପାରୁନାହାନ୍ତି। କାରଣ ଦୁଃଖର କଥା, ଏ କରୋନା ମହାମାରୀରେ ମା କେମିତି ସମସ୍ତଙ୍କୁ ଭଲରେ ରଖିବେ। ମୋର ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ପୂଜାକୁ ଉପଭୋଗ କରନ୍ତୁ। ଆଜି ମାଆଙ୍କର ଅଷ୍ଟମୀ ପୂଜା ସମସ୍ତେ ଅପେକ୍ଷା କରି ବସିଥିଲେ, ମାଆଙ୍କର ଯେଉଁ ଶାଢ଼ୀ ପୂଜା କରାଯାଏ ଆଜି କରିପାରିଲେ ନାହିଁ, ମା ମାନେ ଆସିପାରିଲେ ନାହିଁ। ଯେଉଁ ଦୁଃଖ ଆମକୁ ଲାଗୁଛି, ଏତେ ସୁନ୍ଦର ପୂଜା ଆମେ କରୁ କିନ୍ତୁ ଏ ବର୍ଷ ଯେଉଁ ଏଇ ପୂଜାଟିଏ କଲେ ମଧ୍ୟ କୌଣସି ଭକ୍ତ ଆସିପାରୁନାହାନ୍ତି, ବହୁତ ଦୁଃଖ ଆମେ ଲାଗୁଛି। ଏଥିରେ ସାର୍ ଟିକେ ପୂଜା ରୀତିନୀତି ଟିକେ ପଚାରିଦେବା, ପୂଜକ ଆମ ସାଙ୍ଗରେ ଅଛନ୍ତି। ଆଉ ଯେହେତୁ ମହାଅଷ୍ଟମୀ ପୂଜା କୁହାଯାଏ, ଗୋପୂଜା କରାଯାଏ, ତା ସହିତ ଶାଢ଼ୀ ଶଙ୍ଖା ସିନ୍ଦୁର ମଧ୍ୟ ପୂଜାଏ, ଆଜି ମହାଅଷ୍ଟମୀ ବିଶେଷତଃ କ'ଣ କୁହାଯାଏ? ସବୁଠୁ ଆଜି ଦିନରେ ଅଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରଖେ, ଅଧିକ ପୁଣ୍ୟ ମିଳେ, ବିଶେଷତଃ କ'ଣ ରହୁଛି? ଓମ୍ କଙ୍କାଳ ରୂପା କମନୀୟ ସ୍ୱରୂପ କାମିନୀ କାଳ ମୂର୍ତ୍ତି ଖଂ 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 ଖଡ଼ଗ ସ୍ତାହା ଖମ ଖମ ବଚନା ଖର୍ବ ନୀଳୋତ୍ପଳାଭ୍ୟାମ ଗଙ୍ଗଂ ଗଙ୍ଗର୍ବ ଖର୍ବାହ ଗଚରୂପ ଗମନା ଗନ୍ଧାର ରାଗ ପ୍ରିୟା ଗଙ୍ଗଂ ଗଙ୍ଘୋର ରୂପା ଘଟ ଘଟି ତର୍ବା ପାତ ବାଂ ଦେବୀ ଦୁର୍ଗେ। ଦେଖନ୍ତୁ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ଆଜି ଅଷ୍ଟମ ବିହିତ ପୂଜା, ସକାଳୁ ଆମର 7:10 ଘଟିକା ସୁଦ୍ଧା ଆମର ସନ୍ଧି ପୂଜା ଆମର ଶେଷ ହୋଇଯାଇଛି। ବର୍ତ୍ତମାନ ଆମର ଚଣ୍ଡିପାଠ ଉନା ଆହୁତି କରାଯିବ, ତେଣୁ ବର୍ତ୍ତମାନ ଯେଉଁଟା ଭୋଗ ଯେଉଁଟା ହେଉଛି ଆପଣ ଯେମିତି ଦେଖିପାରୁଥିବେ ବିନା ଭକ୍ତରେ ଆମର ହେଉଛି, କାହିଁକି ନା ନିଶ୍ଚିତ ଭାବରେ ଅମୀୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ବିନା ଭକ୍ତରେ ତ ସବୁ ଜାଗାରେ ପୂଜା ହେଉଛି, ମହାଅଷ୍ଟମୀ ପୂଜା ସରିଛି ଏବଂ ଚଣ୍ଡିପାଠ କରାଯିବ ଯେମିତି ଭାବରେ ପୂଜକ କହୁଛନ୍ତି, ଏବଂ ରସୁଲଗଡ଼ ପୂଜା କମିଟି ତରଫରୁ ମଧ୍ୟ ସେହିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଇକି ହିଁ ରୀତିନୀତିରେ ସହକାରେ କରାଯାଉଛି ପୂଜା। We'll be right back।